ମାତ୍ସର୍ଯ୍ୟର ବ୍ୟବହାରିକ ଲକ୍ଷଣ ସଂକ୍ଷେପରେ କହିବେ କି? ଅନ୍ୟକୁ ସହି ନ ପାରିବା, ଅନ୍ୟର ଉନ୍ନତି ଦେଖିକିରି ନିଜ ଭିତରେ ଟିକେ ଈର୍ଷା ସୃଷ୍ଟି ହେବା, ଟିକେ ଜଳନ ସୃଷ୍ଟି ହେବା, ଇଏ ହଉଛି ମାତ୍ସର୍ଯ୍ୟ। ଘରେ ଅଶାନ୍ତି, ଏ ତ ଭଲ ଲକ୍ଷଣ। ମହାରାଷ୍ଟ୍ର ଜଣେ ସନ୍ଥ ଥିଲେ, ସେ ସବୁବେଳେ ଝଗଡ଼ା କରନ୍ତି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ, ସବୁବେଳେ ଝଗଡ଼ା। ଗୋଟିଏ ଦୃଷ୍ଟାନ୍ତ କହିଲେ, ଗଲ ଯାଇକି ଆଖୁ କାଟିକିରି ଆଣିବ। ଶଗଡ଼ ନେଇକିରି ଗଲେ ଆଖୁ କାଟିକିରି ଆଣିବା ପାଇଁ। ଗୃହସ୍ଥ ସନ୍ଥ ମାନେ ଖାଲି ବାବାଜୀ ହେଲେ ସନ୍ଥ ନୁହଁ। ସେ ଗଲେ, ଆଖୁ କାଟିକିରି ଆଣିଲେ। ବାଟରେ ଆଣିଲା ବେଳକୁ ପିଲା ଗୁଡେ ଦେଖା ହେଲେ, କହିଲେ ଆଖୁ ଦେ। ଆଉ ପିଲାଙ୍କ ଆନନ୍ଦ ଦେଖି ସେ ଆଖୁ ବାଣ୍ଟିବାରେ ଲାଗିଲେ। ଆଖୁ ବାଣ୍ଟୁ ବାଣ୍ଟୁ ଆଖୁ ସରିଗଲା, ଗୋଟିଏ ଆଖୁ ଅଛି, ଖଣ୍ଡେ ଆଣିଲେ। ଘରେ ପହଞ୍ଚିଲେ, ସ୍ତ୍ରୀ ଦେଖିକି ନିଆଁ ବାଣ, ସେ ଆଖୁ ଖଣ୍ଡକୁ ନେଇ ପିଟିଲେ ତାକୁ। କାହାକୁ? ସ୍ୱାମୀକି। ସେ ପିଟିଲା ବେଳକୁ ଦି ଖଣ୍ଡ ହେଇଗଲା। ଇଏ ଯୋଉ ଖଣ୍ଡଟା ଗୋଟେ ହାତରେ ଧରିଛନ୍ତି ସ୍ତ୍ରୀ, ଆଖୁ ଆଉ ଭାଙ୍ଗିଗଲା, ପଡିଗଲା ଖଣ୍ଡେ। ତାକୁ ଉଠେଇକି ଉଠେଇ ଭାବୁଥିଲେ ଖଣ୍ଡେ ଆଖୁ କଣ କରିବା, ତୋ ହାତରେ ଖଣ୍ଡେ, ତୋ ହାତରେ ଖଣ୍ଡେ ଚୋବଉଲୁ। ଦେଖନ୍ତୁ, ଅଶାନ୍ତି ବାହାରେ ନାହିଁ, ଅଶାନ୍ତି ହଉଛି ନିଜ ଭିତରେ। ଅଶାନ୍ତି ବାହାରେ ନାହିଁ, ଅଶାନ୍ତି ହଉଛି ବାହାର ପରିସ୍ଥିତି ଆମକୁ ପ୍ରଭାବିତ କରୁଛି, କିନ୍ତୁ ଆମେ ଟିକେ ଦୃଢ ହେଇଗଲେ ସେ ପ୍ରଭାବିତ କରିବ ନାହିଁ। ନିଜେ ଦୃଢ ନୁହଁ। କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ଗୃହସ୍ଥ ଶ୍ରୀ ଶ୍ୟାମାଚରଣ ଲାହିରୀ, ତାଙ୍କ ଦୃଷ୍ଟାନ୍ତ କହିଲେ, ପିଲାଦିନେ ଗୁଲି ଖେଳିଛ? ହଁ, ଖେଳିଛ? ବାଟି ଗୁଲି, ଗୁଲି ଯଦି ପକେଇବ, କାଚ ଗୁଲି, ଆଗରୁ ସବୁ ପଥର ଗୁଲି ସବୁ, ତାକୁ ଯଦି ପକେଇବ, ଯଦି ନରମ ଜାଗା ଥିବ, ଯଦି ପକେଇଦବ, ମାଟି ଯଦି କାଦୁଅ ଥିବ, କଣ ହବ? ଲାଖିଯିବ। ଆଉ ଯଦି ପକେଇଲ ଟାଣ ଜାଗାରେ ବାଜିଲେ କଣ ହବ? ବାଜିକି ଫେରି ଆସିବ। ଯୋଉ ଲୋକ ନରମ ହେଇଥିବ, ତା ଦେହରେ ସବୁ ଯାକ ଲାଖିଯିବ, ଅନ୍ୟର କଥା ଲାଖିଯିବ, ପରିସ୍ଥିତି ଲାଖିଯିବ। ଟିକେ ଟାଣ ହୁଏ ନା। ମନ ଯଦି ଆମେ ଆଧ୍ୟାତ୍ମିକ ଆଡ଼କୁ ନ ରହେ, ତାହେଲେ ତାର ଫଳ କଣ ହବ? ଶୁଣ, ଫଳର ଏପଟ ହଉଛି ସଫଳ, ସେପଟ ହଉଛି ବିଫଳ କିମ୍ବା କୁଫଳ। ତେଣୁ ମନ ଯଦି ଆଧ୍ୟାତ୍ମିକ ଆଡ଼କୁ ନ ଯିବ, ଆମ ମନ ଉପରକୁ ଯଦି ଯିବ, ଉପରକୁ ଗଲେ ଶାନ୍ତି, ଆନନ୍ଦ, ପ୍ରେମ, ଭକ୍ତି ଆସିବ। ସେଇଥିପାଇଁ ବୈଷ୍ଣବ ପରମ୍ପରାରେ ବେକରେ କଣ ବାନ୍ଧନ୍ତି? କଣ ବାନ୍ଧନ୍ତି? ମାଳି ବାନ୍ଧନ୍ତି। ମାଳି ବାନ୍ଧିବାର ଉଦ୍ଦେଶ୍ୟ ହଉଛି ମୋ ମନ ତଳ ଆଡ଼କୁ ନ ଯାଉ, ମୋ ମନ ତଳ ଆଡ଼କୁ ନ ଯାଉ, କାମ, କ୍ରୋଧ, ଲୋଭ, ମୋହ, ମଦ ଆଡ଼କୁ ନ ଯାଉ। ତେଣୁ ଯଦି ମନ ଆଧ୍ୟାତ୍ମିକ ପଥରେ ନ ଯିବ, ଅଶାନ୍ତି ମିଳିବ। ଯେଉଁ ପିଲାମାନେ ଗୁରୁ ଗୁରୁଜନଙ୍କ କଥା ମାନୁନାହାନ୍ତି ବା ଅଜ୍ଞା ଅବାଟରେ ଯାଉଛନ୍ତି, ସେମାନଙ୍କୁ କିପରି କଥା କହି ବାଟକୁ ଅଣାଯାଇ ପାରିବ? ସମୟ ଲାଗିବ, ମୁଁ ଚେଷ୍ଟା କରିବା ଦରକାର। ଦେଖନ୍ତୁ, ଭୁଲ ବାଟରେ ଯାଉଛନ୍ତି ବୋଲି ତାଙ୍କୁ ଛାଡ଼ିଦେବା ଠିକ ନୁହଁ। ବ୍ୟକ୍ତିଗତ ଜୀବନର କାହାଣୀ କହୁଛୁ। ଯେତେବେଳେ ଆମେ ପାଠ ପଢଉଥିଲୁ, ଚାକିରି କରୁଥିଲୁ, ଆମେ ଅର୍ଥନୀତି ପଢଉଥିଲୁ ରେଭେନ୍ସା କଲେଜରେ। ଯେତିକି ପିଲା ଅଧେ ଜାଣିନଥିଲେ ଆମ ସାର୍ ବୋଲି। ନ ଜାଣିଲେ ଆମର କଣ ହେଇଯାଉଛି? ଆମେ ସତ୍ୟ ଘଟଣା, ଆମେ ଫିଜିକ୍ସ ଦେଇକି ଯାଉଛୁ, ଗଲାବେଳକୁ ସେଠି ଗୋଟେ ପିଲା ଠିଆ ହେଇକି ସିଗାରେଟ୍ ଟାଣୁଛି। ମୁଁ ଟିକେ ଦୂର ଅଟକିଲି, ମନେ ମନେ ଭାବିଲି ତାକୁ କଣ କହିବି କି ନାହିଁ, କାରଣ ମୋର ସିଏ ମତେ ଜାଣିନି, ମୁଁ ତ ସିଏ ମୋ ସିଧାସଳଖ ଛାତ୍ର ନୁହଁ। ମନ ଭିତରେ ବିଚାର ଆସିଲା, ସିଏ ଯଦି ମୋ ଭାଇ ହେଇଥାନ୍ତା, ତାକୁ ଯାଇ ତା କାନ୍ଧରେ ମୁଁ ହାତ ପକେଇଦେଲି। ସେତେବେଳକୁ ଗୋଟିଏ ଖାଲି ଟିକେ ଆମେ ଧୋତି ପିନ୍ଧୁଥିଲୁ, ତେଣୁ ଟିକେ ଅଲଗା ଭଳିଆ ଦେଖାଯାଉଛି ଧୋତି ପିନ୍ଧା ସାର୍। ତେଣୁ ସିଏ ଅନେଇ ଦେଲା, ଅନେଇ କଣ ଭାବିଲା, କହିଲା ସରି କହିକି ପକେଇଦେଲା। ତାକୁ ପଚାରିଲୁ, କାହିଁକି କହିଲୁ ସରି? ନା, ଭୁଲ ହେଇଗଲା। କାହିଁକି ଭୁଲ ହେଲା? ନା, ସିଗାରେଟ୍ ଖାଇବାଟା ଭଲ ନୁହଁ। ସତରେ ତୁ ଜାଣିଛୁ ସିଗାରେଟ୍ ଖାଇବା ଭଲ ନୁହଁ, ତାହେଲେ ଖାଇବୁନି। କଥା ହଉଛି କଣ କି, ଅନେକ ସମୟରେ ଆମେ କହିଲେ ହୁଏତ ସେମାନେ ଶୁଣିବେ ନାହିଁ। ତା ଅର୍ଥ ନୁହଁ ଆମେ କହିବୁ ନାହିଁ। ଆମେ ବାର ବାର କହିବୁ, ବୁଝେଇକିରି କହିବୁ। ରାଗିକିରି କହିଲେ ଶୁଣିବ ନାହିଁ। ରାଗିଲେ ସବୁ ସମୟରେ କାମ ହବ।